ଓଡ଼ିଶା ବାହାରକୁ ଆସିବାର ଯେଉଁ ଏକ୍ସପିରିଏନ୍ସ କେମିତି, ମାନେ ଆପଣ ପରିବାରଠୁ ଦୂରରେ ଆସନ୍ତି ଫାଷ୍ଟ ପ୍ରଥମ ଥର ପାଇଁ, ଆସିଲା ପରେ କେମିତି ନିଜକୁ ଆଡ଼ଜଷ୍ଟ କରନ୍ତି, ନିଜ ଫ୍ୟାମିଲିର ଇମୋସନ୍ସ ଯେଉଁ ଯୋଡ଼ିକି ଥାଏ, ଆପଣ ପ୍ରଥମ ଥର ପାଇଁ ସେ ବନ୍ଧନରୁ ବାହାରକୁ ଆସିବେ, ଆସିଲା ପରେ ପ୍ରଥମରେ କ'ଣ କ'ଣ ଏକ୍ସପିରିଏନ୍ସ ହୁଏ, କେଉଁ କେଉଁ ଇମୋସନ୍ ଏକ୍ସପିରିଏନ୍ସରେ ଆପଣ ଗତି କରନ୍ତି, ସେସବୁ ବିଷୟରେ ମୁଁ ମୋର ଏକ୍ସପିରିଏନ୍ସଟା କହିବି। ମୁଁ ମୋ ମାନେ ବାଲେଶ୍ୱରରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତ ସେଇଠି ଥିଲି, ମୋଷ୍ଟଲି ବାହାରକୁ ଆସିନଥିଲି। ଗ୍ରାଜୁଏସନ୍ ପରେ ଡିସାଇଡ୍ ହେଲା କି ନା ବାହାରକୁ ଯିବା, କାରଣ ଆଉ କିଛି ନାହିଁ ବାଲେଶ୍ୱରରେ। ଜୀବନର ଆଗକୁ ବଢ଼ିବାକୁ ହେଲେ, ନିଜର ଲକ୍ଷ୍ୟ ହାସିଲ କରିବାକୁ ହେଲେ ବାହାରକୁ ତ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ବେଙ୍ଗଲୋର ଆସିଲି, MBA କଲି। MBA କଲା ଆଡ଼ମିସନ୍ କଲା ପରେ MBA କରିବା ପାଇଁ ଆସିଲି ବେଙ୍ଗଲୋରକୁ। ଫାଷ୍ଟ ଆସିକି ପହଞ୍ଚିଲା ପରେ ବ୍ଲାଙ୍କ ଆଉଟ୍ ଥିଲେ, ମାନେ କ'ଣ କ'ଣ ହେବ, ନୂଆ ଜାଗା, ନୂଆ ରହିବା ଜାଗା, ନୂଆ ଖାଇବା, ସବୁକିଛି ଲୋକେସନ୍ ନୂଆ। ଆଉ ଆପଣ ବାଲେଶ୍ୱରରୁ ଆସି ଡାଇରେକ୍ଟ ମେଟ୍ରୋରେ ପହଞ୍ଚିବେ, ଦ୍ୟାଟ୍ ଟୁ ଇନ୍ ବେଙ୍ଗଲୋର ITC ହବ୍ରେ, ତ ଆପଣଙ୍କ ଡିଫରେନ୍ସିଏସନ୍ ବହୁତ ଜଣାପଡ଼ିବ। ତ ସେଥିପାଇଁ କିଛି ଦିନ ଏମିତି କଟିଗଲା, ଜଣାପଡ଼ିଲାନି। ଫାଷ୍ଟ 3 ମାସ ତ ମୁଁ ମାନେ ସୂର୍ଯ୍ୟ ହିଁ ଦେଖି ନାହିଁ। ସକାଳୁ ଉଠିବୁ କଲେଜ, ସନ୍ଧ୍ୟାବେଳେ ବ୍ୟାକ୍ ଟୁ ହଷ୍ଟେଲ। ତ ଏମିତି ଦିନ କଟିଗଲା, ଜଣାପଡ଼ିଲାନି। ଫାଷ୍ଟ 3 ମାସ ଲାଗିଲା ମୋତେ, ମୁଁ ବର୍ଷେ ମାନେ ହେଇଗଲାଣି ବାହାରେ ଅଛି। 3 ମାସ ପରେ ରହିବା ପରେ ଦୁର୍ଗାପୂଜା ଆସିଲା, ଦୁର୍ଗାପୂଜାରେ ଛୁଟି ମିଳିଲା, ଆମେ ସବୁ ଘରକୁ ଯିବା ପାଇଁ ଟିକେଟ୍ କାଟିଲୁ। ସେଇ ଯେଉଁ ଘର ଯିବା ଜର୍ଣ୍ଣି, ଏ ଘରକୁ ଯିବାର ଯେଉଁ ଖୁସିଟା, ତାହା ମାନେ ଅତୁଳନୀୟ, ସେଇଟା କହିହେବନି, ମାନେ ଏତେ ଖୁସି। ସେଠୁ ଜଣାପଡ଼ିଲା ପରିବାରର ଇମ୍ପୋର୍ଟାନ୍ସ, ଦୂରରେ ରହିବା, ମାଆଙ୍କର ଯେଉଁ ମାନେ ଡେଲି କଥାବାର୍ତ୍ତା, ୟା ତାଙ୍କ ଖାଇବା, ୟା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସେସବୁ ବହୁତ ମନେ ପଡ଼ିଲା। ଭାଇ ଭଉଣୀଙ୍କ କଥା ମନେ ପଡ଼ିଲା, ସାଙ୍ଗମାନଙ୍କ କଥା ମନେ ପଡ଼ିଲା, ସବୁ କିଛି ମନେ ପଡ଼ିଲା। ଆଉ ସେଇ ଯେଉଁ ଏକ୍ସପିରିଏନ୍ସଟା ମାନେ ବହୁତ କିଛି ଶିଖେଇଥିଲା, କି ଇମ୍ପୋର୍ଟାନ୍ସ ଅଫ୍ ଘର, ଇମ୍ପୋର୍ଟାନ୍ସ ଅଫ୍ ଫ୍ୟାମିଲି, ଇମ୍ପୋର୍ଟାନ୍ସ ଅଫ୍ ମାନେ ନିଜର ଭାଇ ବନ୍ଧୁ, କୁଟୁମ୍ବ, ୟା ପରିବାର ଆଖପାଖ, ବାଲେଶ୍ୱରର ମାନେ ମାନେ ଆଖପାଖର ଯେଉଁ ମାନେ ଏକ୍ସପିରିଏନ୍ସ, ବୁଲାବୁଲି, ଖେଳାଖୁଳି, ସେ ସବୁ ମନେ ପଡ଼ିଲା। ତ ସେସବୁ ଇମୋସନ୍ ମାନେ କେବେ ଆସିବନି ଲାଇଫ୍ରେ ଆଉ, ବଟ୍ ସେ ଇମୋସନ୍କୁ ଭୁଲି ବି ହେବନି। ଆଉ ସେଇ 3 ମାସ ବହୁତ କିଛି ନିଜକୁ ପରିବର୍ତ୍ତନ କରିବାରେ ହେଲ୍ପ କରିଥିଲା। କାହିଁକିନା ପ୍ରଥମ ଥର ପାଇଁ 3 ମାସ ମୁଁ ଘରଠୁ ଦୂର ରହୁଛୁ, ଅଜଣା ଲୋକଙ୍କ ସହିତ ରହୁଛୁ, ନୂଆ ଗୋଟେ ଫ୍ୟାମିଲି ବନଉଛୁ ବାହାରେ ସାଙ୍ଗମାନଙ୍କ ସହିତ, ତାଙ୍କ ସହିତ ମିଶିକି ରହିବା, କେମିତି ବାହାର ଲୋକଙ୍କ ସହିତ ଆଡ଼ଜଷ୍ଟ କରିବା, ବାହାର ଫୁଡ଼କୁ ଆକ୍ସେପ୍ଟ କରିବା, ଲାଙ୍ଗୁଏଜକୁ ଆକ୍ସେପ୍ଟ କରିବା, ମାନେ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, କେମିତି ନିଜକୁ ମାନେ ଯେଉଁ ଅନୁକୂଳ ପରିସ୍ଥିତିରେ ରହିବାକୁ, କେମିତି ନିଜକୁ ଗଢ଼ିବାକୁ ହୁଏ, ସେଟା ସବୁ ଶିଖେଇଥିଲା। ତ କହିବାର ତାତ୍ପର୍ଯ୍ୟ ହେଇକି କି ମାନେ ସବୁକିଛି ଲାଇଫ୍ ଶିଖେଇ ଦେବ, ଆପଣଙ୍କୁ ଖାଲି ଆଗେ ବଢ଼ିବାର ଅଛି। ଏଇଟା ଥିଲା ମୋ ଫାର୍ଷ୍ଟ ଷ୍ଟେପ୍। ଆଉ ଆଗକୁ ଆହୁରି ଅଛି ଏକ୍ସପିରିଏନ୍ସ କହିବାର, ବଟ୍ ଏତିକି କହିବି କି କୌଣସି କାମ ରହିବନି ଯଦି ଆପଣ ଚେଷ୍ଟା କରିବେ, ଯଦି ଆପଣ ଆଗେଇ ଚାଲିବେ ଆଖି ବୁଜିକି, ଭଗବାନଙ୍କୁ ଭରସା କରିକି। ଡେଫିନେଟଲି ନିଜର ମାନେ କ'ଣ କହିବି, ତ୍ୟାଗ ତ ବହୁତ ଦରକାର, ସାକ୍ରିଫାଇସ୍ ତ ନିହାତି ଦରକାର, ଫ୍ୟାମିଲିର ସପୋର୍ଟ ତ ବହୁତ ଦରକାର। ଆପଣ ଯେଉଁ ଇମୋସନ୍ରେ ଭାଙ୍ଗି ପଡ଼ିବେ, ୟା ଘର ସହିତ କଥା ହେଲେ ସେ ଯେଉଁ ମୋଟିଭେସନ୍ ଦେବେ, ଯେ ମାନେ ସେସବୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ମାନେ ଫ୍ୟାମିଲି ସହିତ ଆଟାଚ୍ ରହିବା ନିହାତି ଦରକାର। ସେମାନେ ହିଁ ଷ୍ଟ୍ରେଙ୍ଗଥ୍, ସେମାନେ ହିଁ ତୁମର ଡିଫିକଲ୍ଟ ସମୟଟାକୁ ସହଜ ବନେଇବେ। ଆଉ ଭଲ ପରିସ୍ଥିତି ଆସେ, କେମିତି ଆସେ, ନିଜର ଆଖପାଖକୁ ଆପଣଙ୍କୁ ଭଲ ବନେଇବାକୁ ପଡ଼ିବ। ଫାଷ୍ଟ ଆପଣ ଯେଉଁ ସାଙ୍ଗସାଥି ସହିତ ମିଶିବେ, ସିଏ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ବାଛିକି ଭଲ ଯେଉଁ ମାଇଣ୍ଡ ସେଟ୍ ଆପଣଙ୍କ ସହିତ ଯିଏ ଖାପ ଖୁଆଇପାରିବ, ଯେ ଆପଣଙ୍କର ମାନେ ଆପଣଙ୍କ ପାଇଁ ଯିଏ ଯୋଗ୍ୟ, ତାଙ୍କ ସହିତ ମିଶିବା ଦରକାର। ଆଉ ଭଲ ମାନେ ସରାଉଣ୍ଡିଙ୍ଗସ୍ ଗଢ଼ିବା ନିହାତି ଦରକାର। ସେଇଟା ଆପଣ ଜୀବନରେ ବହୁତ କିଛି ଇମ୍ପାକ୍ଟ କରେ। ଠିକ୍ ଅଛି, ଫ୍ୟାମିଲି ଠାରୁ ଦୂରରେ ରହିବା ମାନେ, ଆଉ ତା ସହିତ ଯଦି ଆପଣଙ୍କ ସରାଉଣ୍ଡିଙ୍ଗସ୍ ଭଲ ନଥିବ, ତେଣୁକରି ଆପଣଙ୍କ ଲାଇଫ୍ ଆହୁରି ବହୁତ ଡିଫିକଲ୍ଟ ବନେଇଦେବ। ତେଣୁକରି ମନେ ରଖିବେ, ସରାଉଣ୍ଡିଙ୍ଗସଟା ହମେଶା ଭଲ ରଖିବେ। ଆଉ ଆପଣଙ୍କଠୁ ନିଜଠୁ ବେଶୀ ଜ୍ଞାନୀ ଲୋକଙ୍କ ସହିତ, ମାନେ ସ୍ମାର୍ଟ ଲୋକଙ୍କ ସହିତ ଯେମିତି ରହିବେ, ତା ଦ୍ୱାରା ଆପଣ
ଆପଣଙ୍କର ଉନ୍ନତି ହେବ, ଆପଣ ଶିଖିବେ, ଆପଣଙ୍କର ଡେଭଲପମେଣ୍ଟ ହେବ, ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ହେବ, ଆଗକୁ କ'ଣ କରିବେ କ'ଣ ନ କରିବେ ସେଇଟା ଆପଣ ଶିଖିପାରିବେ, ବହୁତ କିଛି ଫାଇଦା ହେବ। ଆଉ ରୁମମେଟ୍ ବାଛିକି ଭଲିକି ମାନେ ରଖିବେ। ରୁମମେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ରୁମମେଟ୍ ଆପଣଙ୍କ ମାନେ ଡିଫିକଲ୍ଟ ଟାଇମ୍ରେ ବହୁତ କାମରେ ଆସେ। ଆଉ ଯଦି ଭଲ ରୁମମେଟ୍ ନଥିବ ତ ଆପଣଙ୍କ ମାନେ କିଛି ଫାଇଦା ହେବନି। ସେମିତି ରୁମମେଟ୍ ନ ରଖିବାଟା ହିଁ ଭଲ। ଏକଲା ରହିବାଟା ଆହୁରି ଭଲ। ମାନେ ଟକ୍ସିକ୍ ଠାରୁ ଇନଟକ୍ସିକ୍ ଲୋକଙ୍କ ସହିତ ରହିବା ବହୁତ ଭଲ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କୌଣସି ନିଶା ଦ୍ରବ୍ୟରେ ଇନଭଲ୍ଭ ହେବେନି। ମାନେ ସେଇଟା ଆପଣଙ୍କ ଲାଇଫ୍ର କେରିୟରର ବହୁତ କିଛି ଚେଞ୍ଜ କରିପାରେ। ଆଉ ଏହା ହିଁ ଥିଲା। ଆପଣ ଆପଣଙ୍କର ଏକ୍ସପିରିଏନ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟରେ କେଉଁ ସିଟିରୁ ଭିଡ଼ିଓଟା ଦେଖୁଛନ୍ତି ଜଣାଇବେ। ଆଗକୁ ପୁଣି କଥାବାର୍ତ୍ତା ହେବା ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ।